ପେଟୁଆ ବସ ପଡ଼ିଛନ୍ତି ଆଜି ଆଜି ଛାଡ଼ ଖାଇ ସ୍ପେଶାଲ କ'ଣ କ'ଣ ଯେ ଆମର ଆଜି ମଟନ୍ ହେଇଛି ମଟନ୍ ଛାଡ଼ ଖାଇ ସ୍ପେଶାଲ ମଟନ୍ ହଁ ତୁମର କାହିଁ କ'ଣ ଛାଡ଼ ଖାଇ ହୁଅନ୍ତା କି ବଗଠୁ ବି ତଳକୁ ତୁମେ ତମେ ସେ କହିଲାନି ବଗ ବି ଆଇଁଷ ଛାଡ଼େ ତୁମେ ହେଇଯିବ ଯେ ଆଇଁଷ ରୋଷେଇ କରିବା ପାଇଁ ଆରେ ଏଇଟା କୁହନ୍ତି ସେମିତି ଖାଲି କି ବଗ ବି ହେଉଛି ଏଇ ପାଞ୍ଚ ଦିନ ଖାଏନି ସେଇ କଥା କହନ୍ତି ନା କିନ୍ତୁ ବାବୁ ଆମର ଡେଲି ଖାଇ ଚାଲିଛନ୍ତି ତମରି ପରିକା ଲୋକ ସେଇଆ କହୁନ ତମରି ପରିକା ଲୋକ ଖାଉଛନ୍ତି କିନ୍ତୁ ଡେଲି ଆଇଁଷ ଖାଉଥିଲେ ଛାଡ଼ ଖାଇରେ ଖାଇବାର କ'ଣ ମଜା ଥାଏ ନା ଛାଡ଼ିବୁ ଟିକେ ପାଞ୍ଚ ଦିନ ଛାଡ଼ିବୁ ତାପରେ ନାଦିକି ନା ଖାଇବୁ ଚାଲ ମଟନ୍ ମଟନ୍ କେମିତି କ'ଣ ହେଇଛି ହଁ ଭଲ ହେଇଛି ଗୁନୁ ହେ କିଏ ସେ ଭିତରେ ପଶିଛି ଆ ବାହାରିକିଆ ଖାଇବୁ ଆ ଜଲ୍ଦି ଜଲ୍ଦି ତୋ ମୁଣ୍ଡ ବାଜିଛି ନା ଆଜି ପୁଣି ଆହୁରି ଥର ବାଜିଯିବ ସେପଟେ ବାହାର ପଡ଼ ବାହାର ପଡ଼ ବାହାର ପଡ଼ ବାହାର ପଡ଼ ବାହାର ପଡ଼ ସେପଟେ ବାହାର ସେ ସର୍ଟ କେତେ ଅସନା ହେଇଛି ଦେଖେଇଲୁ ପ୍ୟାଣ୍ଟ କେତେ ଅସନା ହେଇଛି ଦେଖେଇଲୁ ତୁ ସଫା କରିବୁ ନିଜେ ତୁ ନିଜେ ସଫା କରିବୁ ହଁ ଦେଖି ସୁନୁର ଆମର ଏଇଠି ଦେଖିବା ରହ ରହ ମୁଁ ଦେଖାଉଛି ରହିଥା ଏଇଠି ଦେଖି ଏଇଠି ଦେଖନ୍ତୁ ରହିଥା ଶୁନୁ ନାଇଁ ସେମିତି ମୁଣ୍ଡ ତଳୁ କର ଖାଲି ସେପଟ ସାଇଡ଼କୁ ମୁଁ ଟଚ୍ କରୁନି କିଛି କରୁନି ଏଇଠି ଏଇଠି ସୁନ୍ଦର ରେଡ଼୍ ରେଡ଼୍ ହେଇଯାଇଛି ଫୁଲି ବି ଯାଇଛି ଦେଖନ୍ତୁ ତାର କେତେ ଜୋରସେ ଫୁଲିଛି ରେଡ଼୍ ରେଡ଼୍ ହେଇଛି କେମିତି ହେଲା କହିଦେଲୁ ଟିକେ ସାଇଡ଼୍ରେ ପଡ଼ିଗଲୁ କେମିତି ମୋତେ ଟିକେ କହିଦେଲୁ ଟିକେ ବତେଇଦେଲୁ ଟିକେ କେମିତି ସେମିତି ପଡ଼ିଗଲୁ କ'ଣ କେଉଁଥିରେ ଗୋଡ଼ ସ୍ଲିପ୍ କଲା କି କେଉଁଥିରେ ଗୋଡ଼ ପୋମଗ୍ରାନେଟ୍ କିଏ ପକେଇଥିଲା କିଏ ପକେଇଥିଲା ଈଶାନ ପକେଇ ଦେଇଥିଲା ଓ ମାଇ ଗଡ଼ ସୁନ୍ଦର ଏତେ ଆମେ ଏଇଟା ଆଇସ୍ ଲଗେଇଦେବା ଶୁଣୁ ହଁ ଚାଲ ଆଗେ ଟିକେ ଖାଇଦେବା ହଁ ମୁଁ ଆଇସ୍ ବନେଇଦେବି ଲଗେ ହଉ ଆସ ଖାଇଦେ ହଉ ହେଲା ତୁ ଆସେ ଖାଇଦେ ଆଗେ ଆସିକିନା ଓକେ ୟୁ କମ୍ କେତେ ଲୁହ ଭିଡ଼ିଓ କରନା କେତେ ଲୁହ କାହିଁ ଏତେ ଲୁହ ଝରୁଛି କାହିଁ ଏତେ ଲୁହ ଝରୁଛି ତୁ କାହିଁ କାନ୍ଦୁଛୁ ଓକେ ପାଖୁଆ ପାଖୁଆ ଶୁଣୁ ଆଜି ହେଉଛି ଛାଡ଼ ଖାଇ ଆଜି ହେଉଛି ଛାଡ଼ ଖାଇ କ'ଣ ଆଜି କ'ଣ ସାୟା ନା ଆଗ ଛାଡ଼ ଖାଇ ହେଲା ସେ ସବୁଦିନ ପାଇଁ କା ଆଇଁଷକୁ ହିଁ ଛାଡ଼ି ଦେଇଛନ୍ତି ସବୁଦିନ ପାଇଁ ତାଙ୍କର ସେ ସରପ୍ରାଇଜ୍ ଆଇ ଗଟ୍ ଦିସ୍ ନ୍ୟୁ ଥିଙ୍ଗ୍ ୟେସ୍ ଖୋଲି ପାରିବନି ଯଦି ଆଉ ଖାଇବୁ କେମିତି ଯେ କ'ଣ ହଉଛନ୍ତି ଏଇ ଦିଟା ଶୁଣୁ ନେ ତମେ ପରା କହୁଥିଲେ ଗୋଟେ କଣ ହବ କଣ ଟକା ଟକ ଟକା ଟକ ପାଠରେ ପୁରେଇ ଯାଉଛ ହଁ ହଁ ହଁ
ବହୁତ ଖାଉଥିଲି ପିଲାବେଳେ ଆଉ ନା ତମର ପେଟୁଆ ପୁଟୁଆ ତମର ସବୁ ପେଟ ଶାନ୍ତି ହେଲେ ତ ପୁଣି ଥ୍ୟାଙ୍କ ୟୁ ଗେଲା ଥିଲା ରେ ମୁଁ ଆଜି ଯାଇଥିଲି ଦେଖିଲି ଆଉ ଶୁଣୁ ଅଛି ଷ୍ଟ୍ରବେରୀ ବଟର ସ୍କଚ୍ ଏମିତି ହେଇକି ଅଛି ହଉ ଖାଇଦେ ଆଉ ଇଭିନିଂରେ ଆସିଯାଇଛି ମୋମୋ ଲଞ୍ଚରେ ତ ହେଲା ମଟନ୍ ତ ଇଭିନିଂରେ ଭାବିଲୁ କ'ଣ ଟିକିଏ ଖାଇଦେବା ବୋଲିକା ତ ଚିକେନ୍ ମୋମୋ ଆସିଛି ତ ହଜବେଣ୍ଡ ତ ଖାଇବେନି ଆଉ ମୋତେ ଫ୍ରାଏଡ଼୍ ଅପେକ୍ଷା ଏମିତି ଷ୍ଟିମ୍ଡ ବାଲା ହିଁ ବେଶୀ ଭଲ ଲାଗେ ତ ସେଥିପାଇଁକା ସୁନୁ ବି ଏଇଟା ହିଁ ଖାଏ ବଟ୍ ସୁନୁର ଗୋଟେ ଇଏ କି ମୋମୋ ଦୁଇ ତିନିଟା ଖାଇବ ତାପରେ ସେ ଖାଲି ଖୋଳ ହିଁ ଖାଇବ ଭିତର ଖାଇବନି ତ ତା ସାଙ୍ଗରେ ଟିକିଏ କଫି ମୁଣ୍ଡ ଟିକିଏ ବିନ୍ଥୁଲା ବୋଲିକା ବାକି ରହିଲା ସୁନୁ ସବୁଯାକ କଫି ପିଇଦେଲା ମୋର ଆଉ କହିଲା କି ମୋମୋ ତୁ ଖା ବୋଲିକା ତାକୁ ଟିକିଏ ପାଟି ପଡ଼ିଲା ବୋଲିକା ତ ମା' ପୁଅ ବସିକି ଏନ୍ଜୟ କରୁଛୁ ଆମର ଛାଡ଼ ଖାଇ ଆଜି ଏମିତିକା ହିଁ ବିତିଲା ଚିକେନ୍ ଆଉ ମଟନ୍ରେ ଆପଣମାନଙ୍କର ବି ଛାଡ଼ ଖାଇ ବହୁତ ବଢ଼ିଆ ସେ ହେଇଥିବ ପ୍ରାୟତଃ ଛାଡ଼ ଖାଇରେ ସମସ୍ତେ ମଟନ୍ ହିଁ ଖାଆନ୍ତି ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି ଆଶା କରୁଛି ଭଲ ଲାଗିଥିବ ବୋଲିକା ରହୁଛି ବାଏ।